गुड मॉर्निंग एवरीबॉडी। संस्कृत अनुवाद रे आउ किछि पार्ट आमे ताकु देखिनांति, आज ताकु से विषय रे आलोचना करिबा। तेणु मु प्रथमे कहिछि संस्कृत अनुवाद कहिबाकु हेले कर्ता क्रिया, तापरे आमर रहिला पुरुष वचन। विशेष करी कोई थिली पुरुष तीन प्रकार, जमती कि प्रथम पुरुष मध्यम पुरुष उत्तम पुरुष। ସେହିପରି ବଚନ ମଧ୍ୟ ତିନି ପ୍ରକାର ବଚନ ହେଲା ଏକ ବଚନ, ଦ୍ୱି ବଚନ, ବହୁ ବଚନ। ପୁରୁଷ ଆଉ ବଚନ ଅନୁସାରେ କ୍ରିୟାକୁ ମଧ୍ୟ ସେମିତି ବିଭକ୍ତ କରାଯାଇଛି, ଅର୍ଥାତ୍ କ୍ରିୟାର କ୍ରିୟା ସମ୍ପାଦନ ସେହିଭଳି ପ୍ରକାର ଅଛି। କାହାକୁ ନା ପୁରୁଷ ଆଉ ବଚନକୁ ନେଇକି କ୍ରିୟାର ରୂପ ଗଠନ କରାଯାଇଛି। ଯେମିତିକି କ୍ରିୟାର ରୂପ ହେଲେ କ୍ରିୟାପଦ କ'ଣ, ଆମେ ଧାତୁକୁ କୁହନ୍ତି କ୍ରିୟାର ମୂଳ ରୂପ। ଉଦାହରଣକୁ ନେଇଛନ୍ତି ପଟ ଧାତୁରେ, ଧାତୁ ହେଲା ପଟ ଧାତୁ। ପଟ ଧାତୁକୁ ଆମେ ଲକାରରେ ନେବା, ଲକାର ଅର୍ଥାତ୍ କାଳ। ଆମେ ଏଠି ଲଟ୍ ଲକାର ନେଇକି ସେଦିନ ବୁଝିଥିଲେ, ଆଉ ଥରେ ମୁଁ ଆଜି ଲଟ୍ ଲକାରର ପ୍ରୟୋଗ ଦେଖାଇ ଦେଉଛି। ଲଟ୍ ଲକାର, ଲଟ୍ ଲକାର ମାନେ ହେଉଛି ବର୍ତ୍ତମାନ କାଳ। ଏଇ ପଠ ଧାତୁରେ ଲଟ୍ ଲକାରରେ ବର୍ତ୍ତମାନ କାଳରେ ସଂଯୋଜନା କେମିତି କରାଯାଇଛି ଦେଖ। ପଠ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ଜାଗାରେ ହେଇଛି ପଠତି, ଦ୍ୱି ବଚନ ଜାଗାରେ ହେଇଛି ପଠତଃ, ବହୁ ବଚନ ଜାଗାରେ ହେଇଛି ପଠନ୍ତି। ମଧ୍ୟମ ପୁରୁଷର ସେମିତି ଏକ ବଚନ ଜାଗାରେ ପଠସି, ପଠଥ, ପଠଥ। ଉତ୍ତମ ପୁରୁଷ ସେମିତି ଏକ ବଚନ ଜାଗାରେ ହେଇଛି ପଠାମି, ପଠାବହ, ପଠାମ। ଦେଖିପାରିଲେ ସମସ୍ତେ, ପ୍ରଥମ ପୁରୁଷର ପଠତି, ପଠତ, ପଠନ୍ତି। ମଧ୍ୟମ ପୁରୁଷର ପଠସି, ପଠଥ, ପଠଥ। ଉତ୍ତମ ପୁରୁଷର ପଠାମି, ପଠାବ, ପଠାମ। ଏହିଭଳି ଭାବେ କ୍ରିୟାର ସଂଯୋଜନା କରାଯାଇଅଛି। ଆମେ ଏବେ ଦେଖିବା ଏହି କ୍ରିୟା ସଂଯୋଜନାକୁ ନେଇକି କେମିତି ବାକ୍ୟ ଗଠନ କରାଯାଉଛି। ଯେହେତୁ ଲଟ୍ ଲକାରରେ ସଂଯୋଜନା ହୋଇଛି, ତେଣୁ ଆମର ପ୍ରତ୍ୟେକଟି ବାକ୍ୟ ଯେମିତି ଲଟ୍ ଲକାରରେ ହେବା ଉଚିତ, ଯେମିତିକି ଅର୍ଥାତ୍ ବର୍ତ୍ତମାନ କାଳରେ ବାକ୍ୟ ହେବା ଉଚିତ। ବର୍ତ୍ତମାନ କାଳରେ ବାକ୍ୟ ହେଲେ କେମିତି ଜାଣିବା ବାକ୍ୟଟି କେଉଁ କାଳର ଅଛି ଆଗେ ଜାଣିବା। ବର୍ତ୍ତମାନ କାଳ ବାକ୍ୟ ହେଲା କେମିତି, ଆଜି ଆମେ ବର୍ତ୍ତମାନ କାଳର ବାକ୍ୟ ବିଷୟରେ ଟିକେ ଦେଖିବା। ବର୍ତ୍ତମାନ କାଳର ବାକ୍ୟରେ କ୍ରିୟାର ଶେଷରେ ଛଅ ଛା ଛି ଛୁ ଇତ୍ୟାଦି ଲାଗିଥିବ, ତାହେଲେ ଜାଣିବା ଯେ ଏଇଟା ହେଉଛି ବର୍ତ୍ତମାନ କାଳର ବାକ୍ୟ। ବର୍ତ୍ତମାନ କାଳ ଅର୍ଥାତ୍ ପ୍ରେଜେଣ୍ଟ ସିଚୁଏସନ୍, ଆମେ କ'ଣ କରୁଛୁ, ପିଲାଟି ଖେଳୁଛି ଅର୍ଥାତ୍ ବର୍ତ୍ତମାନ ଖେଳୁଛି, ସେ ଖାଉଛି ବର୍ତ୍ତମାନ ଖାଉଛି, ତୁମେ ଯାଉଛ ବର୍ତ୍ତମାନ ଯାଉଛ, ସେମାନେ ଖେଳୁଛନ୍ତି, ବିଲେଇଟି ଶୋଇଛି, କୁକୁରଟି ଖେଳୁଛି, ରାମ ଦୌଡ଼ୁଛି,
ଇତ୍ୟାଦି ବାକ୍ୟ ହେଉଛି କ'ଣ ନା ବର୍ତ୍ତମାନ କାଳର ବାକ୍ୟ। ମୁଁ କେତେ ଗୁଡ଼ିଏ ବାକ୍ୟ ହେଲେ ବର୍ତ୍ତମାନ କାଳର ବାକ୍ୟ ଲେଖୁଛି, ଆଉ ତାକୁ କେମିତି ଆମେ ସଂସ୍କୃତରେ ଅନୁବାଦ କରୁଛନ୍ତି ତାକୁ ଦେଖିବା। ଦେଖ ପ୍ରଥମ ବାକ୍ୟ ଲେଖୁଛି ଗୋଟିଏ, ରାମ ଦୌଡ଼ୁଛି। ସେମାନେ ଖେଳୁଛନ୍ତି। ତିନି ନମ୍ବର ବାକ୍ୟ, ତୁମେ ଖେଳୁଛ। ଚାରି ନମ୍ବର, ଆମେ ଦୁହେଁ ପଢ଼ୁଛୁ। ମୁଁ ଯାଉଛି। ସେ ଖାଉଛି। ଇତ୍ୟାଦି ଏ କେତେଟା ପାଞ୍ଚ ଛଅଟା ବାକ୍ୟକୁ ଆମେ ବାକ୍ୟ ଗଠନର ନିୟମ ହିସାବରେ ଆମେ ଏହାକୁ କରିବା, ବୁଝିହେଲା। ଦେଖ ବର୍ତ୍ତମାନ ପ୍ରଥମ ବାକ୍ୟ, ରାମ ଦୌଡ଼ୁଛି। ରାମ ଦୌଡ଼ୁଛି, ଏଇ ବାକ୍ୟ ଗଠନ କଲାବେଳେ ଆମେ ପ୍ରଥମେ ଲକ୍ଷ୍ୟ କରିବାକୁ ପଡ଼ିବ ଏ ବାକ୍ୟଟି କେଉଁ କାଳର ଅଛି। ଦେଖିବା ଏ ବାକ୍ୟଟି ତାହେଲେ କେଉଁ କାଳର ଅଛି, କେମିତି ଜାଣିବା କେଉଁ କାଳ ନା? ଯଦି ବାକ୍ୟର କ୍ରିୟାର ଲାଷ୍ଟକୁ ଯଦି ଛଅ ଛା ଛି ଲାଗୁଥାଏ ତାହେଲେ ବର୍ତ୍ତମାନ କାଳ, ଯଦି କ୍ରିୟାର ଲାଷ୍ଟକୁ ଲ ଲା ଲି ଲାଗୁଥାଏ ତାହେଲେ ଅତୀତ କାଳ, ଆଉ କ୍ରିୟାର ଲାଷ୍ଟକୁ ଯଦି ବ ବା ବି ଇତ୍ୟାଦି ଲାଗୁଥାଏ ତାହେଲେ ଭବିଷ୍ୟତ କାଳ। ଏଇଟା ଆମେ ଜାଣିଛନ୍ତି, ଫିର୍ ବି ମୁଁ କହିଦେଉଛି, ରାମ ଦୌଡ଼ୁଛି, ଏଇଠି ହେଉଛି ଦୌଡ଼ୁଛି ହେଉଛି କ୍ରିୟା, ଦୌଡ଼ୁଛି ଛଅ ଛା ଅଛି ଲାଷ୍ଟକୁ, ତେଣୁ ଏ ବାକ୍ୟଟି ନିଶ୍ଚିତ ଭାବେ ଲଟ୍ ଲକାର ଅର୍ଥାତ୍ ବର୍ତ୍ତମାନ କାଳରେ ଅଛି। ବର୍ତ୍ତମାନ କାଳକୁ ସଂସ୍କୃତରେ ଲଟ୍ ଲକାର ବୋଲି କହନ୍ତି, ତେଣୁ ଲଟ୍ ଲକାରର ସଂଯୋଜନା ଆମର ଏଇଠି ଅଛି। ଯଦି ବାକ୍ୟ ଲଟ୍ ଲକାର ଥାଏ ତାହେଲେ ଲଟ୍ ଲକାରର ସଂଯୋଜନାକୁ ଆମକୁ ଦେଖିବାକୁ ପଡ଼ିବ, ତେଣୁ ଆମ ଆଖି ଆଗରେ ଲଟ୍ ଲକାରର ରୂପ ଅଛି। ପଟ ଧାତୁ ଲଟ୍ ଲକାରର କରାଯାଇଛି, ଯେମିତି ପ୍ରଥମ ପୁରୁଷରେ, ମଧ୍ୟମ ପୁରୁଷରେ, ଉତ୍ତମ ପୁରୁଷରେ, ଏକ ବଚନ ପାଇଁ, ଦୁଇ ବଚନ ପାଇଁ, ବହୁ ବଚନ ପାଇଁ। ରାମ ଦୌଡ଼ୁଛି, ତାପରେ ଦେଖିବା କେମିତି ହେବ ବାକ୍ୟ ନା? ଆଗେ ଲକାର ଦେଖିଲେ କେଉଁ କାଳରେ ବାକ୍ୟ ଥିଲା ଦେଖିଲେ, ତାପରେ କର୍ତ୍ତା କ୍ରିୟାକୁ ଦେଖିବା, ବିଶେଷ କରି କର୍ତ୍ତାକୁ ଲକ୍ଷ୍ୟ କରିବା, ଇଏ କେଉଁ ପୁରୁଷ କେଉଁ ବଚନ ଅଛି। କର୍ତ୍ତାକୁ ଆମେ ଲକ୍ଷ୍ୟ କଲାକୁ ଏଠି କର୍ତ୍ତାକୁ ଜାଣିବାକୁ ପ୍ରଥମେ ଜାଣୁଛୁ, କେମିତି କର୍ତ୍ତା ଜାଣିଲୁ ନା? କ୍ରିୟାକୁ ଯିଏ ସମ୍ପାଦନ କରୁଛି, ଏଠାରେ କ୍ରିୟା ହେଉଛି ଦୌଡ଼ୁଛି, ଦୌଡ଼ୁଛି କ୍ରିୟାଟିକୁ ସମ୍ପାଦନ କରୁଛି ହେଲା ରାମ, ଅର୍ଥାତ୍ ରାମ ହେଉଛି ଏଠାରେ କର୍ତ୍ତା, ରାମ କେଉଁ ପୁରୁଷ କେଉଁ ବଚନ। ସେଦିନ ଆମେ ପଢ଼ିଥିଲେ ଅସ୍ମତ୍ ଶବ୍ଦ ଯଦି କର୍ତ୍ତା ଥାଏ, ମୁଁ ଆମେ ଆମେମାନେ ଇତ୍ୟାଦି, ଏଇଟା ହେଲା ଅସ୍ମତ୍ ଶବ୍ଦ। ଯଦି ମୁଁ ଥାଏ କର୍ତ୍ତା ଜାଗାରେ, କି ଆମେ ଥାଉଁ, କି ଆମେ ଦୁଇ ଜଣ ଥାଉଁ, କି ଆମର ଥାଉ ଇତ୍ୟାଦି ଥାଏ, ତ ସେଇଠି ଅସ୍ମତ୍ ଶବ୍ଦ କର୍ତ୍ତା ଥିଲେ କେଉଁ ପୁରୁଷ ହେବ ନା? ଉତ୍ତମ ପୁରୁଷ ହେବ। ଆଉ ଯୁଷ୍ମତ୍ ଶବ୍ଦ କର୍ତ୍ତା ଥିଲେ ସେ ମଧ୍ୟମ ପୁରୁଷ ହେବ। କର୍ତ୍ତା ଯୁଷ୍ମତ୍ ଶବ୍ଦ ଥିଲେ ଯେମିତିକି ତୁମେ ଖେଳୁଛ, କର୍ତ୍ତା ହେଲା ତୁମେ, ଯୁଷ୍ମତ୍ ଶବ୍ଦ ତୁମ ଯୁବମ ଯୁଗ, ତେଣୁ ଯୁଷ୍ମ ଶବ୍ଦ କର୍ତ୍ତା ଥିଲେ ହେବ ମଧ୍ୟମ ପୁରୁଷ। ଆଉ ଅସ୍ମଦ ଆଉ ଯୁଷ୍ମଦ ଶବ୍ଦକୁ ଛାଡ଼ିଦେଲେ ଆଉ ଯିଏ କର୍ତ୍ତା ହେଲା ସିଏ ହେବ ପ୍ରଥମ ପୁରୁଷ। ଏଇଠି ଦେଖିବା କର୍ତ୍ତା ରାମ, ରାମଟା ଅସ୍ମଦ ଶବ୍ଦର ଅଛି ନା ଯୁଷ୍ମ ଶବ୍ଦର ଅଛି? ନା ଅସ୍ମଦ ଶବ୍ଦର ଅଛି ନା ଯୁଷ୍ମ ଶବ୍ଦର ଅଛି, ତେଣୁ ଇଏ ଅସ୍ମଦ କିମ୍ବା ଯୁଷ୍ମ ଶବ୍ଦ ଭିତରେ ନାହିଁ, ତେଣୁ ଇଏ ଉତ୍ତମ ପୁରୁଷ ହେବ ନାହିଁ କି ମଧ୍ୟମ ପୁରୁଷ ହେବ ନାହିଁ। ତ
तो डेफिनेट ये प्रथम पुरुष ही हेबो तेणु राम प्रथम पुरुष बोली जानले अर्थात लेबुल लो जानले एई लेबुल लो जो तीन टा अच्छी या भीतर गोटे क्रियापद राम जगार प्रजोज्य हेबो प्रथम पुरुष अच्छी कर्ता तेणु यही तीनोटी प्रथम पुरुष तीन टी अच्छी पठती पठत पढ़ तो यही क्रियापद भितर गोटे क्रियापद रामपाई प्रजोज्य हेबो तेरा कौटा हेबो पठती हेबो ना पठत हेबो ना पठंती हेबो वाक्य गठनर नियम कहुची कर्ता जो पुरुष जो वचन हेब क्रिया से पुरुष से ही वचन हेब आम एठार देखा कर्ता क्यों पुरुष हला ना प्रथम पुरुष पुणी पचार वचन हेब एक वचन हेब राम हूँ प्रथम पुरुष एक वचन पे तुम्हें मैंने कह राम कमी प्रथम पुरुष एक वचन है जेहेतु जुष्म शब्द नुहे कि अस्म शब्द नुहे से हिसाब से प्रथम पुरुष आउ एक वचन हबार लक्ष्य है कौन ना कर्ता रो संख्या केतटा अच्छे राम जड़े तो एक वचन बाड़क दुईटी हेले द्विवचन बाड़क मान हेले बहुवचन तेणु राम जेहेतु जड़े तेणु प्रथम पुरुष एक वचन तेणु कर्ता एठार अच्छी प्रथम पुरुष एक वचन ये प्रथम पुरुष यहाँ एक वचन अर्थात यही लाइन टाक क्रस कर अर्थात क्रियार रूप यही हम पठती भाया हम तेणु दौड़ी क्रियार मूल रूप है मूल धातु है कौन धावती धाव दौड़ा तेणु राम यदि पढ़ी यही था पठती दौड़ी एने धावती राम धावती बुझीला निश्चित भाव बुझे थो कहीं राम दौड़ी अर्थात राम धावती राम धावती कहीं ना जदि राम बहुवचन था राम तो बहुवचन एक वचन तेणु धावती है तेणु बहुवचन थे एटी धावती जगह धावती अर्थात जदि पिला माने दौड़ बाळकाहा धावती हबो नाही कौन हबो ना बाळकाहा धावंती हबो बहुवचन प्रथम पुरुष किंतु बहुवचन सेमाने खेळुचंती स तौते स हला से प्रथम पुरुष एक वचन तौ हला प्रथम पुरुष द्विवचन ते हला प्रथम पुरुष बहुवचन तेणु ते खेलुंट एटा हम पठती भाया हम तेणु क्रीड धातु क्रीडती से खेलुंट से प्रथम पुरुष बहुवचन ये हला प्रथम पुरुष एक वचन तुम्हें खेलुच आगे देखिया तुम तुम जुबम जुबम तेणु तुम है एक वचन बोली जापारे तुमटा कौ शब्द ना जुष्म शब्द तेणु जुष्म शब्द कर्ता हेले कौ पुरुष हम ना मध्यम पुरुष हम तेणु तुम है मध्यम पुरुष एक वचन मध्यम एक तुम्हें खेलुच तुम मध्यम पुरुष एक वचन ये पठ धातु रही पठसी तो खेल खेलुची मान क्रीड धातु कौन हम क्रीडसी तुम्हें खेलुच तुम क्रीडसी बुझेला पिला माने तुम्हें खेलुच तुम क्रीडसी पिला माने मन रख वाक्य गठन कला बेले सब बेले लक्ष्य रखा ए दिग को कर्ता जो पुरुष जो वचन थी क्रिया को सही पुरुष सही वचन करिवा पई पड़िबो ए तीनटा वाक्य रो आमे सब लक्ष्य करि पारछो जदि एठारे कर्ता प्रथम पुरुष एक वचन अछि माने क्रिया हबो प्रथम पुरुष एक वचन धावती तेणु कर्ता प्रथम पुरुष बहुवचन क्रिया अछि प्रथम पुरुष बहुवचन एटी कर्ता मध्यम पुरुष एक वचन क्रिया हला मध्यम पुरुष एक वचन
ଯେମିତିକି ରାମ ଦୌଡ଼ୁଛି, ରାମ ଧାବତି, ତୁମେ ଦୌଡ଼ୁଛ, ତୁମ ଧାବତି ହେବା କଥା ନ ହେଇ ଏଲା ତୁମ ଧାବସି, ଅର୍ଥାତ୍ କ୍ରୀଡ଼ସି। ଏଠି କାହିଁକି ହେଲା ନା, ମଧ୍ୟମ ପୁରୁଷ ଏକ ବଚନ ଥିବ। ତ ସେମିତି ଅନ୍ୟ ବାକ୍ୟ ଗୁଡ଼ାକ ମୁଁ ଦେଖୁଛି, ଆମେ ଦୁହେଁ ପଢ଼ୁଛୁ, ଅହମ୍ ଆବମ୍ ଭୟମ୍। ଅହମ୍ ହେଲା ମୁଁ, ଆବମ୍ ହେଲା ଆମେ ଦୁଇ ଜଣ, ବୟମ୍ ହେଲା ଆମେ ମାନେ। ତ ଆମେ ଦୁହେଁ ଆବମ୍, ତେଣୁ ଏଠାରେ କର୍ତ୍ତା ହେଇଛି କିଏ ନା ଆବମ୍। କେଉଁ ପୁରୁଷ, କେଉଁ ବଚନ, କେଉଁ ଶବ୍ଦ ଆବମ୍ ନା ଅହମ୍ ଆବମ୍ ବୟମ୍, ଇଏ ହେଉଛି ଅସ୍ମତ୍ ଶବ୍ଦ। ତେଣୁ ଅସ୍ମତ୍ ଶବ୍ଦ ଯଦି କର୍ତ୍ତା ହୁଏ, କେଉଁ ପୁରୁଷକୁ ଇଣ୍ଡିକେଟ୍ କରିବ, ଉତ୍ତମ ପୁରୁଷକୁ ଇଣ୍ଡିକେଟ୍ କରିବ। ଯଦି ଅସ୍ମତ୍ ଶବ୍ଦ କର୍ତ୍ତା ହୁଏ ତାହେଲେ ଇଏ ଉତ୍ତମ ପୁରୁଷକୁ ଇଣ୍ଡିକେଟ୍ କରିବ। ଏଇ ତିନିଟା ଭିତରୁ ଯିଏ ନା ସିଏ ଏ କଥା ଏ କର୍ତ୍ତା ଜାଗାରେ କ୍ରିୟା ରୂପ ସେଇଠି ହେବ। ତ ଉତ୍ତମ ପୁରୁଷ ଏକବଚନ ଜାଗାରେ ଏଇଟା ହେବ, ଦ୍ୱିବଚନ ଜାଗାରେ ଏଇଟା ହେବ, ବହୁବଚନ ଜାଗାରେ ଏଇଟା ହେବ। ସେମିତି ଆମେ ଦୁହେଁ ପଢ଼ୁଛୁ, ଆବାମ କେଉଁ ପୁରୁଷ କେଉଁ ବଚନ ଟିକେ ଚିନ୍ତା କର, ଆବାମଟା କେଉଁ ପୁରୁଷ କେଉଁ ବଚନ? ହଁ, ଉତ୍ତମ ପୁରୁଷ ଦ୍ୱିବଚନ, ଭେରି ଗୁଡ଼। ଆବାମ ହେଉଛି ଉତ୍ତମ ପୁରୁଷ ଦ୍ୱିବଚନ। ବହୁବଚନ ହେଇଥିଲେ କ'ଣ ହେଇଥାନ୍ତା? ବୟମ। ତ ଆବାମ ହେଉଛି ଉତ୍ତମ ପୁରୁଷ ଏକବଚନ, ସରି ଦ୍ୱିବଚନ। ଉତ୍ତମ ପୁରୁଷ ଏକବଚନ କିଏ ନା ଅହମ୍। ତେଣୁ କର୍ତ୍ତା ଯଦି ଉତ୍ତମ ପୁରୁଷ ଦ୍ୱିବଚନ ଅଛି, କ୍ରିୟା ବି ସେମିତି ଉତ୍ତମ ପୁରୁଷ ଦ୍ୱିବଚନ କରିବା, ଅର୍ଥାତ୍ ଏଇ ଏଇଭଳିଆ ହେବ କ୍ରିୟା। ପଠ ଧାତୁ ହେଇଛି, ପଠାବ ହ, ଆମେ ଦୁଇ ପଢ଼ୁଛୁ, ଅର୍ଥାତ୍ ପଠାବ, ବୟମ୍ ପଠାବ, ବୁଝିଲା। ତ ଆମେ ତାପରେ ପଞ୍ଚମ ବାକ୍ୟଟିକୁ ଯିବା। ପଞ୍ଚମ ବାକ୍ୟଟିରେ କ'ଣ ଅଛି ନା ମୁଁ ଯାଉଛି। ଏଠି କହିଲାକୁ ପିଲେ କ'ଣ ହେବ ଟିକେ ଭାବିଲେ, ମୁଁ ଯାଉଛି, ଯିବାଟା ହେଲା ଗମ୍ ଧାତୁ, ଯେମିତି ପଢ଼ିବାଟା ହେଲା ପଠ ଧାତୁ, ସେମିତି ଯିବାଟା ହେଲା ଗମ୍ ଧାତୁ। ମୁଁ ଯାଉଛି କ'ଣ ହେବ? ଭେରି ଗୁଡ଼, ଅହମ୍ ଗଚ୍ଛାମି। କେମିତି ହେଲା ଦେଖ, ମୁଁ ଯାଉଛି ଅହମ୍ ଗଚ୍ଛାମି, କେମିତି ହେଲା ନା ମୁଁ କର୍ତ୍ତା, ଯେଉଁ ପୁରୁଷ ଯେଉଁ ବଚନ ଥିବ କ୍ରିୟାକୁ ଆମେ ସେହି ପୁରୁଷ ସେହି ବଚନ କରିବା। ମୁଁ ଏଠାରେ ମୁଁ ହେଉଛି କର୍ତ୍ତା, ଇଏ ହେଉଛି ଉତ୍ତମ ପୁରୁଷ ଏକବଚନ। କାହିଁକି ନା ଅସମତ୍ ଶବ୍ଦ, ଯଦି ଅସମତ୍ ଶବ୍ଦ ଥାଏ ଉତ୍ତମ ପୁରୁଷକୁ ଆଗେ ପଳେଇବା, ଅର୍ଥାତ୍ ମୁଁ ହେଲା ଅସମତ୍ ଶବ୍ଦ, ଅହମ୍ ଆବମ୍ ବୟମ୍। ତେଣୁ ଅସମତ୍ ଶବ୍ଦରେ ଏକବଚନ ନା ଦ୍ୱିବଚନ ବହୁବଚନ? ଅସମତ୍ ଶବ୍ଦରେ ଉତ୍ତମ ପୁରୁଷ ହେଇଛି, ତେଣୁ ଏଠାରେ ଏକବଚନ ଦ୍ୱିବଚନ ବହୁବଚନ ହେଲା। ମୁଁ ହେଲେ ଜଣେ, ତେଣୁ ଏକବଚନ ଅଭିଅସ୍ଲି। ତେଣୁ ଉତ୍ତମ ପୁରୁଷ କର୍ତ୍ତା ହେଲେ ମୁଁ, ଉତ୍ତମ ପୁରୁଷ ଏକବଚନ, ଅହମ୍ ଗଚ୍ଛାମି ଯାଉଛି, ପଠାମି ଅଛି, ଏଠି ଗଚ୍ଛାମି ହେବ। ମୁଁ ଖେଳୁଛି, ଅହମ୍ କ୍ରୀଡ଼ାମି, ମୁଁ ଖାଉଛି, ଅହମ୍ ଖାଦାମି, କିନ୍ତୁ ତୁମେ ଖାଉଛ, ତୁମ ଖାଦସି। କାହିଁକି ହେଲା ନା ତୁମ ହେଲା ମଧ୍ୟମ ପୁରୁଷ ଏକବଚନ, ପଠସି ଅଛି, ତୁମ ଖାଦସି, ସେ ଖାଉଛି, ସହ ଖାଦତି। କାହିଁକି ହେଲା ରାମ ଖାଉଛି, ରାମ ଖାଦତି, ସୀତା ଖାଉଛି, ସୀତା ଖାଦତି, ଗୋବିନ୍ଦ ଖାଉଛି, ଗୋବିନ୍ଦ ଖାଦତି, କାହିଁକି ହେଲା ନା ମୁଁ ଖାଉଛି ଅହମ୍ ଖାଦାମି, ଗୋବିନ୍ଦ ଖାଉଛି, ଗୋବିନ୍ଦ ଖାଦାମି ହେଇଥାନ୍ତା ନାହିଁ, ସେମିତି ହେବନି ସଂସ୍କୃତରେ। କେମିତି ହେଉଛି ନା ପୁରୁଷ ବଚନ ଅନୁଯାୟୀ ବାକ୍ୟ ହେଉଛି, କର୍ତ୍ତା ଯେଉଁ ପୁରୁଷ ଥିବ କ୍ରିୟାକୁ ସେହି ପୁରୁଷ ସେହି ସେହି ବଚନ କରାଯିବ। କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଥିବ କ୍ରିୟାକୁ ସେହି ପୁରୁଷ ସେହି ବଚନ ହିଁ କରାଯିବ। ତେଣୁ ମୁଁ ଯାଉଛି ଅହମ୍ ଗଚ୍ଛାମି, ସେ ଖେଳୁଛି, ସହ କ୍ରୀଡ଼ତି। ଲକ୍ଷ୍ୟ କର ଏ ବାକ୍ୟଟାକୁ, ସେ ଖେଳୁଛି, ସହ କ୍ରୀଡ଼ତି, ଠିକ୍ କଲି ନା ଭୁଲ କଲି?
से हेउचि एठारे कर्ता से अस्म शब्द नुहे कि जुष्म शब्द नुहे अर्थात उत्तम पुरुष नुहे कि मध्यम पुरुष नुहे तेणु निश्चित भाव प्रथम पुरुष से ताले प्रथम पुरुष हेले एक वचन ना दि वचन से हेउचि जणे तेणु एक वचन तेणु से प्रथम पुरुष एक वचन जगह रही पठ धातु पठती खेलुची क्रीड धातु क्रीडती राइट मुशा करुच्ची निश्चित भाव तुम्हें ये धातुर संरचना अनुसार वाक्य गठन को केमिति करिबा प्रत्येक वाक्य गठन बा पुरुष वचन अनुजाई बुझिपार एमती अन्य धातु को अन्य लकार को यहाँ है लट लकार आज जो पांचटा लकार अच्छी पांचटा लकार वाक्य गठन आम धीरे धीरे अन्य क्लास मानक करत पर्यंत विदाय।